ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଚୈତ୍ର ମଙ୍ଗଳବାରର ଶେଷ ମଙ୍ଗଳବାର। ସକାଳୁ ସକାଳୁ ଗାଧୋଇ ପାଧୋଇ ଆମେ ଯାଉଥିଲୁ ହନୁମାନ ମନ୍ଦିର। ହନୁମାନ ମନ୍ଦିରଟି ଆମର ଆନନ୍ଦପୁରର ଉପକାରାଗାର ଭିତରେ ଅବସ୍ଥିତ। ଆମେ ଚାଲି ଚାଲି ଭିତରକୁ ଗଲୁ। ମନ୍ଦିର ଦର୍ଶନ କରିବା ପରିସରରେ ବାଟରେ ଧୀରେ ଧୀରେ ଚାଲି ଚାଲିକି ଯାଉଛୁ। ମନ୍ଦିର ଯାଇ ପହଞ୍ଚିକି ଦେଖୁ ତ ମନ୍ଦିରଟି ବନ୍ଦ ଅଛି। ନନା ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଏତେ ବାଟରୁ ଚାଲି ଚାଲି ଯାଇ ପହଞ୍ଚିକି ଭାବିଲୁ, ଆଜି ବୋଧେ ଠାକୁରଙ୍କ ଦର୍ଶନ ହେଇପାରିବନି, ପୂଜା କରିପାରିବୁନି, ଏଇଠି ମୁଣ୍ଡିଆ ମାରିଦେଇ ପଳେଇବୁ। ଭୋଗ ଫୋଗ ଥୋଇକି ମୁଣ୍ଡିଆ ମାରି ପ୍ରାର୍ଥନା କରିବାକୁ ଲାଗିଲୁ। ସେତିକି ସମୟରେ ନନା ଆସି ପହଞ୍ଚିଲେ। ନନା ଗେଟ୍ ଖୋଲିକି ଭିତରକୁ ଗଲେ। ଆମେ ଭୋଗ ଦେଲୁ। ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ମନ୍ଦିର ବାହାରେ ମହାଦେବଙ୍କ ମନ୍ଦିର ଗୋଟେ ଅଛି। ସେ ମନ୍ଦିର ବାହାରେ ବୁଲାବୁଲି କରି ମହାଦେବ ମନ୍ଦିରକୁ ଯାଇ ଦର୍ଶନ କରିବାକୁ ଲାଗିଲୁ। ନନା ସେ ଭିତରେ ଠାକୁର ପୂଜା ତାଙ୍କର ସେପଟେ ଆରମ୍ଭ କରିବାକୁ ଲାଗିଲେ। ପୂଜା, ଆମେ ମହାଦେବ ମନ୍ଦିର ଦର୍ଶନ କରି ଆସି ଏପଟକୁ ଯିବାକୁ ଲାଗିଲୁ। ଦେଖିଲା ନନା ଏପଟେ ପୂଜା ବିଧି ଆରମ୍ଭ କଲେଣି। ପୂଜା ଆରମ୍ଭ କଲେ। ବହୁତ ଦିନ ହେଲା, ଦୀର୍ଘ 2-3 ବର୍ଷ ହେବ ବୋଧେ, ମୁଁ ହନୁମାନ ମନ୍ଦିର କେବେ ଯାଇନଥିଲି। ଦର୍ଶନ କରି ଫେରିଲୁ। ଜୁଜୁର ତା ନାନା ସହ ମସ୍ତି। ନାନା ତାର ବହି ଧରିକି ଦୌଡ଼ିକି ଆସିକି ଜୁଜୁ ସହ ମସ୍ତି କରିବାକୁ ଲାଗିଲା। ଦୁଇ ଜଣ ଭାବିଲେ ଫଟୋ ଉଠା ହେଉଛି। ମୁହଁ ଦେଖା ଦେଖି ହେଇ ହସିବାକୁ ଲାଗିଲେ। ଫଟୋ ଉଠା ହେବାର ନାହିଁ, ଭିଡ଼ିଓ ହେଉଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ